ନ୍ୟୁଜିଲାଣ୍ଡ ବିପକ୍ଷରେ ବୁଧବାର ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ଖେଳିବ ଭାରତ। ଏହି ହାଇପ୍ରୋଫାଇଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଖେଳାଳିଙ୍କ ମଧ୍ୟରେ ରହିଥିବା ସମନ୍ୱୟକୁ ନେଇ ଆତ୍ମବିଶ୍ୱାସ ଦେଖାଇଛନ୍ତି ଅଧିନାୟକ ରୋହିତ ଶର୍ମା। ବିଶ୍ୱକପ୍ ଭଳି ବଡ଼ ଷ୍ଟେଜରେ କେଉଁ ଦଳ ବେଶି ଭଲ ତାହା କହିବା କଷ୍ଟକର ବୋଲି ରୋହିତ କହିଛନ୍ତି। ବୁଧବାର ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ଖେଳାଯିବ। ଏହି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଦଳ ସେମିଫାଇନାଲରେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡକୁ ଭେଟିବ। ମୁମ୍ବାଇର ୱାନଖେଡେ ମୈଦାନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଡ଼ କଥା କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଦଳ ଭିତରେ ସବୁ ଖେଳାଳିଙ୍କ ମଧ୍ୟରେ ଭଲ ସମନ୍ୱୟ ରହିଛି ଏବଂ ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି ରୋହିତ କହିଛନ୍ତି। ବିଶ୍ୱକପ୍ ଭଳି ବଡ଼ ଷ୍ଟେଜରେ କେଉଁ ଦଳ ବେଶି ଭଲ ତାହା କହିବା କଷ୍ଟକର ବୋଲି ରୋହିତ କହିଛନ୍ତି। ସେ କହିଛନ୍ତି, ମୁଁ 2011 ବିଶ୍ୱକପ୍ ଖେଳି ନାହିଁ, ହେଲେ ସେହି ବିଶ୍ୱକପ୍ ଆମେ ଜିତିଥିଲୁ। ମୁଁ 2015 ଏବଂ 2019 ବିଶ୍ୱକପ୍ ଖେଳିଛି। ମୁଁ ବି କହିପାରିବି ନାହିଁ ଯେ 2019ରେ ଖେଳିଥିବା ଦଳ 2023 ଦଳ ଅପେକ୍ଷା ଭଲ ଥିଲା। ମୁଁ ଦଳ ପ୍ରଦର୍ଶନ ବିଷୟରେ କହିବି। ଏହି ଦଳର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଗତ ବିଶ୍ୱକପରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ଫେରିଥିଲା ଭାରତ। ଏନେଇ ରୋହିତ କହିଛନ୍ତି, ଯାହା ହୋଇଯାଇଛି ତାହା ଅତୀତ। ବର୍ତ୍ତମାନ ଆମେ କଣ କରିପାରିବା ସେ ନେଇ ଆମେ ଆଲୋଚନା କରିବା। ଅତୀତରେ କଣ ହୋଇଥିଲା ସେ ବିଷୟରେ ବିତର୍କ ହେବା ଉଚିତ ହେବ ନାହିଁ।